ପଶ୍ଚିମ ଓଡ଼ିଶାର ବଲାଙ୍ଗୀର ଏକ ପ୍ରମୁଖ ସହର। ଏଠି ରାଜନେତା ଏବଂ ଜିଲ୍ଲା ପ୍ରଶାସନ ତାଙ୍କର କାର୍ଯ୍ୟଦକ୍ଷତା ନେଇ ଡିଣ୍ଡିମି ପିଟୁଛନ୍ତି। ମ୍ୟୁନିସିପାଲିଟି ଅଞ୍ଚଳରେ ରହିଛି ଗାନ୍ଧୀ କୁଷ୍ଠାଶ୍ରମ। 43 ପରିବାର ତଥା 152 ଜଣ ଜନସଂଖ୍ୟା ବିଶିଷ୍ଟ ଏହି କୁଷ୍ଠାଶ୍ରମରେ କାହିଁ 70-80 ବର୍ଷ ହେଲାଣି ସେମାନେ ରହିଆସୁଛନ୍ତି। ମାତ୍ର ଏମାନଙ୍କୁ ସରକାରୀ ସ୍ତରରେ ସମ୍ପୂର୍ଣ୍ଣ ଅଣଦେଖା କରାଚାଲିଛି। ଏମାନଙ୍କର ମୁଣ୍ଡ ଗଞ୍ଜିବା ପାଇଁ ଘର ଖଣ୍ଡିଏ ନାହିଁ, ଝୁପୁଡ଼ି ଘର କରି ସେମାନେ ନିଜେ ନିଜେ ରହୁଛନ୍ତି। ତେବେ କୃଷ୍ଣଚନ୍ଦ୍ର ମେହେର ସହିତ କୁଷ୍ଠାଶ୍ରମର ଅନ୍ୟ ଲୋକମାନେ କ'ଣ କହୁଛନ୍ତି ଆସନ୍ତୁ ଶୁଣିବା। ସରକାର ଖାଲି 300 ଟଙ୍କା ଦଉଛନ୍ ଭତ୍ତା, 300 ଟଙ୍କା ଦଉଛନ୍, ଆରୁ କୌଣସି ସୁବିଧା ନାହିଁ। ଜାନୁଆରୀ 26 କପଡ଼ା ଖଣ୍ଡେ ଦେସନ୍, ଆରୁ ଅଗଷ୍ଟ 15 କପଡ଼ା ଖଣ୍ଡେ ଦେସନ୍। ଆଉ କିଛି ନାହିଁ, ଘର ଦ୍ୱାର କହି କହି କେତେ ମନ୍ତ୍ରୀ, କେତେ MLA, କେତେ କଲେକ୍ଟର ଗଲେନ, ସେମାନେ କିଛି କରୁନ। ଆମେ ଯଦି ମାସକ 300 ଟଙ୍କା ପାଉଛୁ, କଲେକ୍ଟର ସାହେବ ଦିନକ 3000 ଟଙ୍କା ପାଉଛନ୍, ଆଉ ଆମ ପ୍ରତି କିଛି ସେମାନେ ସହଯୋଗ ଦେବାର ନାହିଁ, କିଛି ନାହିଁ। ସ୍ୱାଧୀନତାର ଏତେ ବର୍ଷ ହେଲା ପରେ ମଧ୍ୟ କୁଷ୍ଠରୋଗୀମାନେ କେମିତି ସାମାଜିକ ବାସନ୍ତ, ଘୃଣା ଏବଂ ସରକାରଙ୍କ ଅବହେଳା ନେଇ ଜୀବନ ଜିଉଁଛନ୍ତି, ଏଇଟା ଥିଲା ମୋ ଭିଡ଼ିଓ ବନେଇବାର ମୂଳ ଉଦ୍ଦେଶ୍ୟ। ଏନେ କାନ୍ତା ରହୁଛ, ଏଟା କେମିତି ରହୁଛ? ଆଜ୍ଞା, ଭିକ୍ ମାଗି ଯାଉଥିନି, ଏଇଟା ଦିନ ଆଗକୁ ଉଠି ବସି ନେଇ ପାରବାର, ଆଗ ମାଗି ଯାଉଥିନି ଯେ 2 ଟଙ୍କା କି 4 ଟଙ୍କା ପାଇଲେ ତେଲ ଟିକେ ପାତଲ ଘଟା 2 ଆନେ, କେଜି 10 ଟଙ୍କା ହେଲେ ବି ଆଜ୍ଞା ମା' ଘରେ ଖାଇ ଯାଇଛେଁ ଯେ ମୁଁ ତେଲ ନେଇ ମାଖି ପାରୁଛେ, କିଛି ନାହିଁ, ଘର ନାହିଁ, ଦୁଆ ନାହିଁ, ଏଟା ଡସ୍କି ଗଲା, ଘରେ ଦିନେ ପଡ଼ିଗଲା, ଉପରେ ସବୁ 4 କୁଟ ପଡ଼ିଗଲା ଯେ ଉପରେ ମର୍ମି କେଁ ବହିନି, ଆର୍ ତର୍ସର ଆଇନି ଭଟା ଗାଡ଼ିଟା ଇଲା କନି, ଦୁଆରେ ଜାଲି ଜାଲି ରାନ୍ଧି ରାନ୍ଧି ଖୋଉଛେ। ଆଜ୍ଞା, ତମେ କେନ ରହୁଛ ଏବେ? ଏଇଟା ଆଜ୍ଞା, ଏଇଟା ତ ଝୁପୁଡ଼ି, ଆଜ୍ଞା ଏନ୍ତା ଝୁପୁଡ଼ିରେ ଭଙ୍ଗା ଘରେ ଅଛେ ଆଜ୍ଞା। ଏ ସରକାରକେ ଯେତେ କହିଲେ ବି ବୁଝାଇଲେ ବି ବୁଝିବାର ନାହିଁ, କି ସରକାର ଦେଖି ଆସିବାର ନାହିଁ, ଆମେ ଆପଣମାନଙ୍କ ସାହାରା, ସରକାରର ସାହାରା ବି ସେ ସରକାର ବି ଆମକୁ ଶୁଣିବାର ନାହିଁ, ଆମେ ବେସାରା ଇଜରି କପଡ଼ା ଫଟା ଟୁଟା ଏମିତି କରିକି ଅଛୁ ଦେଖୁନ୍ ଆମର ଘର ଦ୍ୱାର ମାନେ। ତେବେ ମ୍ୟୁନିସିପାଲିଟି ସହରର ଏଜିକ୍ୟୁଟିଭ ଅଫିସର ଜୟନ୍ତ କୁମାର ପରିଡ଼ା ତାଙ୍କର ମୋବାଇଲ ନମ୍ବର 9588333812 ଫୋନ୍ କରି କେମିତି ସେମାନେ ତାଙ୍କର ଘର ଖଣ୍ଡେ ପାଇପାରିବେ ସେ ଉପରେ ସମସ୍ତେ ଚାପ ପକାନ୍ତୁ। ମୁଁ ସତ୍ୟବଂଶର ଓଡ଼ିଶା ବଲାଙ୍ଗୀର ଜିଲ୍ଲା ଇଣ୍ଡିଆ ଅନହର୍ ପାଇଁ।